हेलो फ्रेंड्स, ओडिया टॉप इनफॉरमेशन आपको स्वागत करुच्ची। प्रतिदिन यहीपरि 15टी न्यूज देखा चैनल को सब्सक्राइब कर दिंतु, बेल आइकन ऑन कर दिंतु, शेयर करके गोटे कमेंट निश्चित भाव करूँ, लाइक करूँ। तेरे प्रथम खबर रहिबो 23 तारिख रु वर्षा एसबू जिले में वर्षा और वज्रपात होबार संभावना अच्छी। तेरे भुवनेश्वर स्थित पाणीपाग विभाग द्वारा पूर्वानुमान अनुसार आसंता 23 और 24 तारिख राज्यर विभिन्न जिला तथा झारसुगुड़ा, संबलपुर, सुंदरगढ़, देवगढ़, केन्दुझर, मयूरभंज, अनुगुल, ढेंकानाल, नयागढ़ आदि जिले में वर्षा सह वज्रपात हो पारे। सेहीपरि 25 रु 26 तारिख मयूरभंज, केन्दुझर, अनुगुल, ढेंकानाल, बौद्ध, कंधमाल आदि जिले में प्रबल वर्षा होबार संभावना रही। यह दिन गुड़िक विभाग पक्षर येलो वार्निंग और ओवरनिंग जारी कर वर्षा होगा पर एसबू जिला गुड़िक सर्वनिम्न तापमात्रा सामान्य ह्रास पाइबा संभावना रही। परवर्ती दिन गुड़िक पागरे परिवर्तन होबार संभावना रही। परवर्ती खबर जोटा अच्छी मार्च मासरू कोलकाता रे पुणी गढ़ डबल डेकर बस। तेज मार्च मासरू कोलकाता राजरास्ता पुणी आरंभ होगा जाऊँगी डबल डेकर बस सेवा आरंभ होगा जाऊँगी। तेज दिन यही बस कोलकाता सहर एक स्वतंत्र परिचय सृष्टि करुवा बेले 90 दशक मध्य बेलू अधे मेन्टेनान्स खर्च जो यही सेवा गुड़िक बंद कर दि जाइथिला। एबे पुणी राज्य परिवहन निगम यही बस को सड़क आने को प्रयास करिछि। तेबे यही बस रो डिजाइन परिवहन निगम द्वारा कराइथिबा बेले बस चलाइबा को समस्त प्रकार व्यवस्था कर जाइछि। परवर्ती खबर को रहइबो गांधी आश्रम को जीवनी ट्रम। तेबे 22 रु 9 किलोमीटर कमिगला रोड शो। अमेरिका राष्ट्रपति डोनाल्ड ट्रम्प भारत गस्त नहीं अहमदाबाद होता 22 किलोमीटर रोड शो को कम कराई 9 किलोमीटर कर दि जाइछि। प्रधानमंत्री नरेंद्र मोदी उपस्थित रहे। तेबे नरेंद्र मोदी को उपस्थिति रे हेबाकु थिबा एही रोड शो अहमदाबाद विमान बंदर आरंभ होई गांधीनगर मोटर शेष हेबो। ट्रम्प को पूर्व गांधी शर्मा को जीवे बोली कार्यक्रम होइतिला, किंतु तांकर गांधी आश्रम जीवार योजना बदलवा पर किछि बाट कम कर दिया जाइछि। परवर्ती खबर जोटा अछि उठबस हेले मागणारे मिलिबो रेलवे प्लेटफॉर्म टिकेट। तबे जदि आपण केबे संपर्क वा बंधु को स्टेशन छाड़वा को जाउथिबे और स्टेशन भीतर को जीवा को चाहूथिबे तेबे आपण निश्चित 10 टंका देई प्लेटफॉर्म टिकट करथिबे। जदि प्लेटफॉर्म टिकट करि नथिबे तेबे टीटीए आपण को पाखरो जुरिमाना मध्य हेबो। तेबे किंतु एबे मागणारे मिलिबो प्लेटफॉर्म टिकेट। प्रकृत रे भारतीय रेल मंत्रालय पक्षरु दिल्ली आनंद विहार रेलवे स्टेशन रे एभली एक सेवा को आरंभ कर दिया जाइछि। तेबे एही स्टेशन रे एमिति एक मेसिन लगा जाउछि जेउथुरु आपण मागणा रे प्लेटफॉर्म टिकट पाई परिबे। तेबे मागणा टिकट पाइबा पई मेसिन सामना रे आपण को दंड बैठक करबा को पड़िबो। मात्र 180 सेकेंड रे 30 थर उडबस करिबा व्यक्ति ही मागणा रे प्लेटफॉर्म टिकट पाई परिबो। तेबे परवर्ती खबर अछि तेबे पाकिस्तान को झटका जून पर्यंत एफएसएफ दूसर तालिका रहिबो। तेबे पाकिस्तान आसंता जून मास पर्यंत फाइनेंशियल एक्शन टास्क फोर्स रो गैर्स लिगिस्ट बा दूसर तालिका रहिबो। ए समय मध्य पाकिस्तान जदि आतंकवाद मान को अर्थ जोगाण कर रोकवा क्षेत्र में आखिदृष्टिया पदक्षेप न निए तेबे ताकू कला तालिकाभुक्त करा जिवो।
FTF ପକ୍ଷରୁ ପାକିସ୍ତାନକୁ ଏକ 27 ସୂଚୀର କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ଏସବୁ ଉପରେ ପାକିସ୍ତାନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବାକୁ ପଡ଼ିବ। ଏହା କରିବା ପରେ ବିଫଳ ହେଲେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବ। ତେବେ ପରବର୍ତ୍ତୀ ଖବର ଅଛି ଚୀନ ସଂକ୍ରମଣଙ୍କ ସମୟ ବଢ଼ିଲା। ତେବେ ଚୀନ ସରକାରଙ୍କ ସମସ୍ୟା ବଢ଼ିଲା। ଜେଲ ଗୁଡ଼ିକୁ ବ୍ୟାପିଲା କରୋନା ଭାଇରସ ସଂକ୍ରମଣ। ବେଜିଂ କରୋନା ଭାଇରସ ଯୋଗୁଁ ଚୀନରେ ସ୍ଥିତି ଦିନକୁ ଦିନ ଅଧିକ ଗୁରୁତର ହୋଇଯାଉଛି। ଶୁକ୍ରବାର ସକାଳ ସୁଦ୍ଧା ଏହି ରୋଗର ପ୍ରାୟ 2247ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହି ସଂଖ୍ୟାର ପ୍ରାୟ 98% ଚୀନକୁ ବୋଲି ଜଣାପଡ଼ିଛି। ତେବେ କେବଳ ଚୀନ ନୁହଁ, ଏହି ରୋଗ ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶମାନଙ୍କୁ ବ୍ୟାପି ଯିବାର ଆରମ୍ଭ କରିଛି। ଚୀନର ଉହାନରେ କରୋନା ଭାଇରସ ସଂକ୍ରମଣରେ ଆଉ ଜଣେ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି ଯେଉଁଟାକି ଏଜିଆର ମାମଲା ସରକାରଙ୍କ ଶରଣ ପଶିଲେ ଟେଲିକମ କମ୍ପାନୀ। ମନ୍ତ୍ରୀଙ୍କୁ ଭେଟିଲେ ମିତ୍ତଲ, ପାଣ୍ଠି ସହିତ ଅଧିକ ସମୟ ମାଗିଲେ। ତେବେ ଏଜିଆର ମାମଲାରେ ସୁପାରିଶ କୋର୍ଟ ବିତର୍କ ହେବା ପରେ ଭୋଡାଫୋନ, ଆଇଡିଆ ଏବଂ ଏୟାରଟେଲ ଭଳି ଟେଲିକମ କମ୍ପାନୀ ଗୁଡ଼ିକ ବିଚଳିତ ହୋଇ ପଡ଼ିଛନ୍ତି। ତେବେ ସେମାନେ ସରକାରଙ୍କ ଶରଣ ପଶିବା ଆରମ୍ଭ କରିଦେଇଛନ୍ତି। କମ୍ପାନୀ ଗୁଡ଼ିକ ଆର୍ଥିକ ସ୍ଥିତି ଖରାପ ଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ଆର୍ଥିକ ପ୍ୟାକେଜ ଦେବା ସହିତ ଅର୍ଥ ପଇଠ କରିବା ପାଇଁ ଅଧିକ ସମୟ ମାଗିଛନ୍ତି। ବର୍ତ୍ତମାନର ଜଟିଳ ସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଏକାଧିକ ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର ଯେଉଁଟା ଅଛି ଜଟିଆପାଡ଼ରୁ ପଥର ଖସି 35 ଭକ୍ତ ଆହତ ହୋଇଛନ୍ତି। ତେବେ ଶୁକ୍ରବାର ପୂର୍ବାହ୍ନରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରିଠାରୁ 4 କିଲୋମିଟର ଦୂର ପାହାଡ଼ ଉପରେ ଥିବା ଏକ ଜଟିଆ ବାବା ମନ୍ଦିରରୁ ଯାଉଥିବା ଦର୍ଶକମାନଙ୍କ ଉପର ପଥର ଖସି ପଡ଼ିଥିବାରୁ ଅନନ୍ୟ 35 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଅଛନ୍ତି ମହିଳା, ପୁରୁଷ, ଶିଶୁ। ସମସ୍ତଙ୍କର ମୁଣ୍ଡ, ମୁହଁ, ଦେହ, ଗୋଡ଼, ହାତରେ ଆଘାତ ଲାଗିଛି। ପରବର୍ତ୍ତୀ ଖବର ଅଛି ତେବେ ଦୀପ ଜାଳୁଥିବା ବେଳେ ମହିଳାଙ୍କ ଶାଢ଼ୀରେ ଲାଗିଗଲା ନିଆଁ, ଡାକ୍ତରଖାନାରେ ଭର୍ତ୍ତି ହେଲେ ପୀଡ଼ିତା। ମହାଶିବରାତ୍ରିରେ ବଡ଼ ଅଘଟଣ। ତେବେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ସାମନା ଆସିଛି। ତେବେ କାଲି ଯେଉଁ ମହାଶିବରାତ୍ରି ତଥା ଜାଗର ଯାତ୍ରା ହୋଇଥିବାରୁ ରାଜ୍ୟର ଅଧିକାଂଶ ଶୈବପୀଠମାନଙ୍କ ଭଳି ଘସିପୁରା ବ୍ଲକର ଦେଓଗାଁସ୍ଥିତ କୁଶଳେଶ୍ୱର ଶିବ ମନ୍ଦିରରେ ବି ସକାଳୁ ଶବ୍ଦଥଳମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ସେହି ସମୟରେ ଜଣଙ୍କ ସ୍ତ୍ରୀ ଧିଅଙ୍କର ଯେଉଁ ଶାଢ଼ୀରେ ନିଆଁ ଲାଗି ତାଙ୍କର କିଛି ଅଂଶ ପୋଡ଼ିଯାଇଛି। ତେବେ ସୂଚନା ଅନୁଯାୟୀ ସେ ଏବେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ତେବେ ପରବର୍ତ୍ତୀ ଖବର ଅଛି 69 ଦିନ ପରେ ଖୋଲିଲା ଶାହିନବାଗରେ ସିଏ ବିରୋଧୀ ପ୍ରତିବାଦ ଯୋଗୁଁ ବନ୍ଦ ଥିବା ନଏଡା ଫରିଦାବାଦ ରାସ୍ତା। ତେବେ ଶ୍ରୀନଗରରେ ଚାଲିଥିବା ପ୍ରତିବାଦ ଯୋଗୁଁ 69 ଦିନ ହେବ ଏହି ରାସ୍ତା ଅବରୋଧ ହୋଇ ରହିଥିଲା। ପ୍ରତିବାଦ ଜନିତ ଭିଡ଼ ହ୍ରାସ ହେବାକୁ ଉତ୍ତରପ୍ରଦେଶ ପୁଲିସ ପୁଣି ଏହି ରାସ୍ତା ଖୋଲିଥିବା ଜଣାପଡ଼ିଛି। ନଏଡାର ମହାମାୟା ଫ୍ଲାଇଓଭରରୁ ପଡ଼ିଥିବା ଏହି ରାସ୍ତା ଦିଲ୍ଲୀ ଓ ଫରିଦାବାଦକୁ ସଂଯୋଗ କରୁଛି ବୋଲି ଉତ୍ତରପ୍ରଦେଶ ପୁଲିସ କହିଛି। କିନ୍ତୁ ନଏଡା ସହ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର ଯେଉଁଟା ଅଛି ପୁଣି ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ହସ୍ତକ୍ଷେପ କରୁଛନ୍ତି ରୁଷ। ଆମେରିକା ଗୋଇନ୍ଦା ସୂଚନା ମିଳିଛି। ତେବେ ୱାଶିଂଟନ 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ରୁଷ ପୁଣି ହସ୍ତକ୍ଷେପ କରୁଛି ବୋଲି
ଆମେରିକାର ଗୋଇନ୍ଦା ବିଭାଗ କହିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁନଃନିର୍ବାଚନ ପ୍ରଚାର ଅଭିଯାନକୁ ରୁଷ ସମର୍ଥନ କରୁଥିବାରୁ ଗୋଇନ୍ଦାମାନେ ସନ୍ଦେହ କରୁଛନ୍ତି। ଗୁରୁବାର ଦିନ ସେମାନେ ଏକ୍ସପ୍ରେସର ଆମେରିକା ସଂସଦୀୟ କମିଟିକୁ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଦୁଇଥର ବଗି ଛାଡ଼ି ପଳାଇଲା ଓଡ଼ିଶା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ତେବେ ଆଜି ସକାଳେ ଦିଲ୍ଲୀରେ ଆନନ୍ଦ ବିହାର ଯାତ୍ରା ଆରମ୍ଭ କରୁଥିବା ଓଡ଼ିଶା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଦୁଇଥର ବଗି ଛାଡ଼ି ଯାଇଥିଲା। ଥରେ ଆନନ୍ଦ ବିହାର ଛାଡ଼ିବା ପରେ ଓ ଆଉ ଥରେ ହାଥରାସ ଷ୍ଟେସନ ଛାଡ଼ିବା ପରେ। ତେବେ କେତୋଟି ବଗି ଛାଡ଼ି ଟ୍ରେନ୍ ପଳାଇଥିଲା ତାହା ହଠାତ୍ ଜଣାପଡ଼ିନାହିଁ। ଏହି କଥା ଜଣାପଡ଼ିବା ପରେ ଟ୍ରେନ୍ ପଛକୁ ଫେରିଥିଲା ଓ ରହିଯାଇଛି ବଗିକୁ ପୁନର୍ସଂଯୋଗ କରାଯାଇଥିଲା। ଟ୍ରେନ୍ଟିକୁ ଭଲ ରୂପେ ଯାଞ୍ଚ କରାଯାଇଛି। ଆଉ ଥରେ ଏହାକୁ 50 କିଲୋମିଟର ଦୂରବର୍ତ୍ତୀ ତୁଣ୍ଡଲ ଷ୍ଟେସନରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର ରହିବ, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ପ୍ରଜ୍ଞାନ ଓଝା। ତେବେ ଓଡ଼ିଶା କ୍ରିକେଟର ପ୍ରଜ୍ଞାନ ଓଝା ଆନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ନିଜର ଟ୍ୱିଟ୍ ସହ ଏକ ପତ୍ର ସେ ସେୟାର କରିଛନ୍ତି। ଏହି ପତ୍ର ମାଧ୍ୟମରେ ସେ BCCI, ହାଇଦ୍ରାବାଦ କ୍ରିକେଟ ଆସୋସିଏସନ, ବେଙ୍ଗଲ କ୍ରିକେଟ ଆସୋସିଏସନ, ଟିମ୍ ସହକର୍ମୀ ଏବଂ କ୍ରିକେଟ ପ୍ରେମୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ କ୍ରିକେଟର ଉନ୍ନତି ପାଇଁ ଯୋଗ ଦେଇ ଚାଲିବେ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଯେଉଁ ଖବରଟା ଅଛି ଅନ୍ୟ ଜଣେ ପୁରୁଷକୁ ବନ୍ଧ୍ୟା କରାଇ ନଚେତ ଚାକିରି ହରାଇବେ ପୁରୁଷ ସାମର୍ଥ୍ୟମାନଙ୍କୁ କମଲନାଥ ସରକାରଙ୍କ ଚେତାବନୀ ଦିଆଯାଇଛି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଅନ୍ୟ ଜଣେ ପୁରୁଷକୁ ବନ୍ଧ୍ୟା ନ କରାଇଲେ ମଧ୍ୟପ୍ରଦେଶର ପୁରୁଷ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଚାକିରି ହରାଇ ଦେବେ। ତେବେ ମଧ୍ୟପ୍ରଦେଶର କମଲନାଥ ସରକାର ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। 2019-20 ବର୍ଷର ବନ୍ଧ୍ୟାକରଣ ଲକ୍ଷ୍ୟ ହାସଲ ନିମନ୍ତେ ଫେବୃଆରୀ 11 ତାରିଖ ଦିନ ମଧ୍ୟପ୍ରଦେଶ ନ୍ୟାସନାଲ ହେଲ୍ଥ ମିଶନ ଏକ ସାର୍କୁଲାର ଜାରି କରିଛି। ପରିବାର ନିୟୋଜନରେ ପୁରୁଷମାନଙ୍କର ଯୋଗଦାନ ବଢ଼ାଇବା ଲକ୍ଷ୍ୟରେ ଏଭଳି ବିଜ୍ଞପ୍ତି ଜାରି ହୋଇଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆଜି ମାତୃଭାଷା ଦିବସ। ଶ୍ରୀକ୍ଷେତ୍ରରେ ଓଡ଼ିଆ ଅଲଡ଼ା ଏବେ ବି ଝୁଲୁଛି। ଇଂରାଜୀ ଫଳକ, ଇଂରାଜୀରେ ଚାଲିଛି ଫାଇଲ ଚାଷ। ପୁରୀ ସରକାରୀ ବେସରକାରୀ ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନ ସବୁଠି ଓଡ଼ିଆ ଫଳକ ଲାଗିବ। ତେବେ ସରକାରୀ ଅଧିକାରୀମାନେ ବି ଫାଇଲ ଉତ୍ତର ଓଡ଼ିଆରେ ଲେଖିବେ। ଏହି ନିୟମକୁ ଉଲ୍ଲଂଘନ କଲେ ଅପରାଧ ଭାବେ ଧରିଯିବ। ସେହି ଅନୁଯାୟୀ ଜରିମାନା ଆଦାୟ କରାଯିବ। 2 ବର୍ଷ ତଳେ କ୍ୟାବିନେଟ ନିଷ୍ପତ୍ତି ପରେ ବିଧାନସଭାରେ ଏହି ବିଲ୍ ପାସ୍ ହୋଇଥିଲା। ଆସନ୍ତାକାଲି ମାତୃଭାଷା ଦିବସ ଏହି ବିଲ୍କୁ ପୁଣି ଥରେ ମନେ ପକାଇ ଦେଇଛି। କିନ୍ତୁ କ୍ୟାବିନେଟର ଏହି ନିଷ୍ପତ୍ତି ଓ ବିଧାନସଭାରେ ପାରିତ ଏହି ବିଲ୍ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେଲା ଭଳି ଲାଗୁନି। ତେବେ ପରବର୍ତ୍ତୀ ଖବର ଆମର ଏହିପରି 15ଟି ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ରାତି ଅନିଦ୍ରା ହେଇକି ଏଭଳି ଆପଣଙ୍କୁ 15ଟି ଭିଡ଼ିଓ ଦେଉଛୁ। ତେବେ ଶେଷରେ ଯେଉଁ ନିଯୁକ୍ତି ଖବରଟା ଅଛି ସେଇଟା ଅଛି ନାଲ୍କୋ ରିକ୍ୱାରମେଣ୍ଟ 2020 ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡରେ ଅଛି। ତେବେ ନମ୍ବର ଅଫ୍ ଭ୍ୟାକେନ୍ସି 12ଟି ଅଛି ଏବଂ ଲାଷ୍ଟ ଡେଟ୍ 18/3/2020 ଅଛି। ଆପଣ https nalcoindia.com-କୁ ଯାଇକି ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଗୋଟେ କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ।
ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।